ପିଲାଙ୍କୁ ମୋର ଆନନ୍ଦିତ ଜୟ। ଆଜି ଏକ ପବିତ୍ର ଦିନ, ଶ୍ରୀରାମ ନବମୀ। ବୋଧେ ସେଇଥିପାଇଁ ମା ମାନଙ୍କର ସଂଖ୍ୟା ଟିକେ କମିଯାଇଛି। ମୁଁ ଆଉ କ'ଣ ସଂଖ୍ୟା ବଢ଼େଇବା କଥା କହିବି? ମୁଁ ତ ନିଜେ ତିନିଟା ମାତୃ ସମ୍ମିଳନୀ ଆବସେଣ୍ଟ ପରେ ଆଜି ଆସିଛି। କିନ୍ତୁ ଯଦି ମନୋଜ ଭାଇ କମ୍ପ୍ଲେନଟି କରିଛନ୍ତି, ମାନେ ଏଟା ଗୋଟେ ଖୁସିର କଥା। କାରଣ ଯଦି ଘରର କର୍ତ୍ତା ଏଇଭଳି ହେଇଯିବେ, ମା ମାନେ ମନକୁ ସାଇଜ ହେଇଯିବେ। କାରଣ ଆମେ ମାନେ ମାକ୍ସିମମ୍ ମା ମାନଙ୍କର ପ୍ରୋବ୍ଲେମ ରହୁଛି ସ୍ୱାମୀ ମାନଙ୍କର, ମାନେ ସେମାନଙ୍କ ଧନ୍ଦା ତୁଟେଇକି ଆମେ ଯିବୁ, ଯାଇପାରୁନୁ। ସେଇଟା ବହୁତ ଲୋକଙ୍କ ପ୍ରୋବ୍ଲେମ। କିନ୍ତୁ ଯାହା ହଉ, ମା ସୁମନ ମାଙ୍କ ଭାଗ୍ୟ ଏତେ ଭଲ ଯେ ଭଗବାନ ତାଙ୍କୁ ଏଇଭଳି ଜୀବନ ସାଥୀ ଦେଇଛନ୍ତି, ଇଷ୍ଟକର୍ମ କରିବା ପାଇଁ ଗାଳି ଦଉଛନ୍ତି। ତେଣୁ ଏଟା ଗୋଟେ ଅତି ଖୁସିର କଥା। ଆଉ ଏଇ ତାଙ୍କ ଗାଳିରୁ ମୁଁ ଗୋଟେ ସୁନ୍ଦର କଥା ମନେ ପକଉଛି। ମାନେ ଯେତେବେଳେ ମୋର ବି, ଆମେ ତ ଏଇନା ଏଇ ଧାଡ଼ିର ଶିକ୍ଷାର୍ଥୀ, ଯେତେବେଳେ କିଛି ଗୋଟେ ବି ଭୁଲ ହେଇଯାଉଛି, ସବୁବେଳେ ଠାକୁରଙ୍କ ସେଇ କଥାଟି ମନେ ପଡୁଛି। ମୋର କଥା ଗୁଡ଼ିକ ଯଦି ତୁମର କେବଳ କହିବା ଆଉ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ଓ ଆଚରଣ ଦେଇ ଯଦି ତାହା ଫୁଟି ନ ଉଠେ, ତାହେଲେ ପାଇବ ଯେ କେବଳ ତମସାଚ୍ଛନ୍ନ ରହିବ, ତା କିନ୍ତୁ ଅତି ନିଶ୍ଚୟ। ଆମେ ଯେତେବେଳେ, ମୁଁ ବି ଯେତେବେଳେ କିଛି ଭୁଲ କରିଯାଏ, ମୋର ଏଇ କଥାଟି ମନେ ପଡ଼େ ଆଉ ଗୋଟେ ଚାପୁଡ଼ା ଖାଇଲା ଭଳିଆ ଲାଗେ। କାରଣ ଆମେ ଯେତିକି ପ୍ରକୃତରେ ଚିନ୍ତା କରୁଛେ, ତାଠୁ କମ୍ କହୁଛେ, ତାଠୁ ଆହୁରି କମ୍ କରୁଛେ। ଏଇଟା ପୁରା ସତ କଥା। ମୁଁ ମୋ କଥା କହିବି, ସମସ୍ତଙ୍କ କଥା ତ କହିପାରିବିନି। କିନ୍ତୁ ଯଦି ଯେତିକି ଆମେ ଚିନ୍ତା କରୁଛେ, ତାର ଟିକେ ମାତ୍ର କରି ଦେଖେଇବା ଆଚରଣରେ, ତାହେଲେ ଆମେ ଆମ ଜୀବନରେ ନିଶ୍ଚିତ ଯାହା ଚାହୁଁଛେ, ଯାହା ନ ଚାହୁଁଛେ, ଯାହା ଚାହିଁବା ପାଇଁ ବି ଆମକୁ ଭୟ ଲାଗୁଛି, କାଳେ ଏଇଟା ମାଗିବାଟା ବି ଗୋଟେ ବେଶୀ ହେଇଯିବ କି ଠାକୁରଙ୍କୁ, ନା ଆମେ ଆମ କରିବା ଭିତରେ ଦେଇ ଆଶା କରିପାରିବା। ଆଉ ଆମେ ତ ଠାକୁର ପୁଣି ଆମକୁ ଏମିତି ଗୋଟେ ଗାଇଡଲାଇନ ଧରେଇ ଦେଇଛନ୍ତି ପ୍ରଥମରୁ, ଅର୍ଥମାନ ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଭାଙ୍ଗିଦେଲେ ତାହା ହିଁ ପାଇବ। ତେଣୁ ଏଇ ଯୋଉ ତାହା ହିଁ ପାଇବଟି ସବୁ ପାଠ ଅଛି। ମାନେ ଆମେ ଯଦି ଭୁଲ କୋଉଠି କରିଦଉଛେ, ନିଶ୍ଚିତ ଯିଏ ଟିକେ ବି ହେଲେ ଠାକୁରଙ୍କୁ ଜାଣିଛନ୍ତି ଯେ ଆମେ ତାଙ୍କୁ ଯଦି ଆଶାଟି କରିଦେଇଛେ, ସେଇଠି ହିଁ ଆମର ଭୁଲଟି ରହିଯିବ। କାରଣ ଆମେ କଣ ପାଇବା, ତାହା ହିଁ ପାଇବ, ମାନେ ଆମେ ପାଇବାଟା ହିଁ ହବ ସବୁବେଳେ ଦୁଃଖ। ଯଦି ଆମେ ଠିକ କରିଛେ, ଠିକ ପାଇବା। ଯଦି ଭୁଲ କରିଛେ, ତା ବି ଦୁଇ ଗୁଣ କରିକି ପାଇବା। ଆମ କରିବାଟା ହଉଛି ଆମର ଫିକ୍ସ ଡିପୋଜିଟ୍। ଯଦି ଭଲ କରିଛେ, ଦ୍ୱିଗୁଣ ପାଇବା। ଯଦି ମନ୍ଦ କରିଛେ, ତାହେଲେ ବି ଦ୍ୱିଗୁଣା ପାଇବା। ଆଉ ଗୋଟେ ସୁନ୍ଦର କଥାଟିଏ କୋଉଠି ଶୁଣିଥିଲି, भगवान के आगे आप चाहे कितना भी प्रिटेंड कर लो, भगवान आपको आपके इंटेंशन से जानते हैं। पर लोगों के आगे आप चाहे कितना भी अच्छा इंटेंशन रखो, वो आपको आपके प्रिटेंशन से जानते हैं। ୟା ଅର୍ଥ କ'ଣ ନା ଭଗବାନଙ୍କୁ ଆମେ ଯେତେ ବି ଦେଖେଇ ହବା, ପ୍ରିଟେନସନ ମାନେ ଦେଖେଇ ହବା, ଦେଖେଇବା କ'ଣ କରି ଆମେ କରୁଛେ, ଭଗବାନ ଆମକୁ ଆମ ଇଣ୍ଟେନସନରୁ ଜାଣିବେ। ମାନେ ଆମ ଉଦ୍ଦେଶ୍ୟ କ'ଣ, ଆମ ଚିନ୍ତା କ'ଣ, ଭାବ କ'ଣ। ଭଗବାନ ସେ ହେଲେ ଭାବର ଠାକୁର। ସେ ଆମ ଭାବକୁ ବୁଝିଛନ୍ତି। ମୁଁ ଏଠି କେତେ ସୁନ୍ଦର ତାଙ୍କୁ ସାଜସଜା କରିଦେଲି, କେତେ ଭଲ କଥା କହିଦେଲି, କେତେ ସୁନ୍ଦର ମାଳ ଧୂପ ଦେଇଦେଲି, ଏଥିରୁ ସେ କେବେ ବି ଖୁସି ହେବେନି। ସେ ଖୁସି ହେବା ଭାବରୁ। ଏଇଟା ମୁଁ ମୋ ନିଜ ପାଇଁ କହିପାରିବି, କାରଣ ମୁଁ ଠାକୁରଙ୍କ ସେମିତି କିଛି ବହୁତ ବଡ଼ କର୍ମ କରେନି। କିନ୍ତୁ ଭଗବାନ ମୋତେ ଭଲ ପାଆନ୍ତି, କାରଣ ମୁଁ କିଛି ନ କରି ଆଜି ଏଠି ଠିଆ ହେଇଛି। କିଛି ମୁଁ କରିନି ଠାକୁରଙ୍କ ପାଇଁ, ମୋର ସେଭଳି ଆଧ୍ୟାତ୍ମିକ ଜ୍ଞାନ ବି କିଛି ନାହିଁ। କିନ୍ତୁ ଭଗବାନ ମୋତେ ଟାଣି ଆଣିଲେ। ମୋ ସମ୍ପୂର୍ଣ୍ଣ, ମୋ ବାପଘର ସମ୍ପୂର୍ଣ୍ଣ ପରିବାର ଅଦୀକ୍ଷିତ। ଦୀକ୍ଷାର ନାଁ ଶୁଣିଲେ ଏଠି ଡେଉଁଛନ୍ତି ଠକ ପକେଇକି। ଏଠି କହିବାକୁ ମୋତେ ଡର ମାଡୁଛି। କିନ୍ତୁ ଏଇଟା ଗୋଟେ ଜାଗା, ଏଠି ଆମେ ଯାହା ଚାହିଁବା କହିପାରିବା। ଏଠି ସମସ୍ତେ